महाप्रभुଙ୍କ नीतिकांति मध्य बणभोजी बेश पूर्वर हेउथिबा कोलिबिका नीति अन्यतम। परंपरा अनुजाई भाद्रव मास कृष्णपक्ष दशमी तिथि अर्थात भगवान श्रीकृष्ण जन्मोत्सव और नंदोत्सव परदिन ही महाप्रभुଙ୍କ ଏହି कोलिबिका नीति अनुष्ठित होइଥାଏ। ଏହି ଦିନ ମଧ୍ୟାହ୍ନ ଧୂପରେ 2 ଖଣ୍ଡ ଆଜ୍ଞାମାଳ ଲାଗି କରାଯାଇଥାଏ। ମଧ୍ୟାହ୍ନ ଧୂପ ସରିବା ପରେ ଭିତରେ ପାଣି ପଡ଼ିବା ପରେ ଦକ୍ଷିଣୀ ଘରୁ ରାମ ଓ କୃଷ୍ଣଙ୍କୁ ଆଣି ରତ୍ନ ସିଂହାସନରେ ବିଜେ କରାଯାଇଥାଏ। ଏହାପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କି ବିଜେ ଠାକୁରଙ୍କୁ ଘଣ୍ଟ ଛତା କାହାଳି ସହ ପଟୁଆରରେ ନେଇ ଶ୍ରୀମନ୍ଦିର ସିଂହଦ୍ୱାର ପାର୍ଶ୍ୱରେ ଥିବା ବଡ଼ ଛତା ମଠ ସମ୍ମୁଖରେ ସଜା ଯାଇଥିବା କାଠ ସିଂହାସନରେ ବିଜେ କରାଇଥାନ୍ତି। ଏହିଠାରେ ଶ୍ରୀଜୀଉଙ୍କ କୋଳିବିକା ନୀତି ସମ୍ପନ୍ନ ହୋଇଥାଏ। ସେଠାରେ ଲେଙ୍କା ସେବକ ସବରୁଣୀ ବେଶ ହୋଇ ଗୁଆକୋଳି ଓ ନଡ଼ିଆପାତି ମିଶାଇ ଏକ ବାଉଁଶିଆରେ ଧରି ଆସି ଏହି ନୀତି ସମ୍ପନ୍ନ କରିଥାନ୍ତି। ଏହାପରେ ଭିତରଛ ମହାପାତ୍ର ଉକ୍ତ ସବରୁଣୀ ଠାରୁ କୋଳି ଆଣି ରୂପା ପିଙ୍ଗଣରେ ରଖି ମହାପ୍ରଭୁଙ୍କୁ ସମର୍ପଣ ଓ ମଣୋହି କରିବା ପରେ ପୂଜାପଣ୍ଡା ସେଠାରେ ଶୀତଳ ଭୋଗ ଏବଂ ଭିତରଛ ମହାପାତ୍ର ବନ୍ଦାପନା ନୀତି ସମ୍ପନ୍ନ କରିଥାନ୍ତି। ଏହାପରେ ଠାକୁର ବାହୁଡ଼ା ବିଜେ ହୋଇ ଜଗମୋହନରେ ଥିବା ଖଟରେ ଅଧିଷ୍ଠିତ ହୋଇଥାନ୍ତି। ତେବେ ଏହି କୋଳିବିକା ନୀତି ସରିବା ପରେ ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କୁ ବଣଭୋଜି ବେଶରେ ଭୂଷିତ କରିଥାନ୍ତି। ଏହି ଦିନ ପୁରୀ ସାହି ପରମ୍ପରାରେ ମଧ୍ୟ ବାଲିସାହି ଜାଗା ଆଖଡ଼ାର ବକାସୁର ବାହାରି ନଗର ପରିକ୍ରମା କରି ଶ୍ରୀମନ୍ଦିରକୁ ପରିଦର୍ଶନ କରିବା ପରେ ସେଠାରେ ବକାସୁର ବଧ ଓ ଅର୍ଘାସୁର ବଧ ନୀତି ହେବାର ପରମ୍ପରା ରହିଥାଏ। ଏପରି କିଛି ଆଧ୍ୟାତ୍ମିକ ଓ ପୌରାଣିକ କଥା ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଦ ମ୍ୟୁଟ୍ ୱିଟନେସ୍। ଜୟ ଜଗନ୍ନାଥ।